ବଞ୍ଚିମୁ କୁହ ଏଟା ଯେ ବଞ୍ଚୁ ତାନେ କୋଉ ଉଦ୍ଦେଶ୍ୟରେ ତମେ ଦଉଛ ଆମକୁ 200 ଗ୍ରାମ ଲେଖା ଦଉଛ ଆମେ କଣ ଖାଇକି ବଞ୍ଚିମୁ କଣ ଖାଇକି ଆମେ ବଞ୍ଚିମୁ ଏଇଆକୁ ଦଉଛନ୍ତି ସରକାରୀ ପଠେଇଛି ମୋହନ ମାଝି ଆମେ ଡିକ୍ଲାର କରି କହୁଛୁ ମୋହନ ମାଝି ଏହାକୁ ଦେଇଛି ଖାଇକି ମୁଖ୍ୟମନ୍ତ୍ରୀ ହେଇଛି କଣ 10 ନାମ ଘରେ ଅଛନ୍ତି କିଛି ମିଳିନି ସାର୍ ଏପର୍ଯ୍ୟନ୍ତ କିଛି ମିଳିନି ଦେଖୁନ ଗୋଟେ ମାଆକୁ ଦେଇଛନ୍ତି ଖାଇବାକୁ ଏଇଟା ହଁ ଆସୁଛନ୍ତି ଆମେ ବାତ୍ୟା ଏଇଟା ବାତ୍ୟା ଆସୁଛନ୍ତି ନୁହଁ ଆଉ ଆସୁଛନ୍ତି କୋଉଠି ଅଛି ଆମର କୁହନ୍ତୁ କୋଉଠି ମିଳିଛି ଆମେ ଖାଇବାକୁ ନା ଆମକୁ ସବୁ କିଛି ମିଳିଛି ହଁ ଆଉ ଚୁଡ଼ା ଗୁଡ଼ 100 ନେଖା 100 ଛଡ଼ା ଆଉ ବେଶୀ ନାହିଁ ଏତିକି 250 ଚୁଡ଼ା ହବ ନାହିଁ ଗୁଡ଼ ଏତିକି ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି ଆମ 5 ଜଣ ପରିବାର ଖାଇବେ